ଜୟ ଜଗନ୍ନାଥ, welcome to Sanu blog. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ଲାଇଫଟାକୁ ଗାଇସ୍ ଏନ୍ଜୟ କରୁଥିବେ। ତ ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ଟାଇମ୍ ଏବେ ବର୍ତ୍ତମାନ ହେଇଛି 9:30 ବାଜିଗଲାଣି। 9:30ରେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି, କାହିଁକିନା ମୁଁ କଣ୍ଟିନ୍ୟୁ ବ୍ଲଗ୍ ବି ବନେଇ ପାରୁନି, କାହିଁକିନା ଏତେ କାମ ବ୍ୟସ୍ତରେ, ବିଶ୍ୱାସ କରନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ ବି ବନେଇ ପାରୁନି। କ'ଣ ପାଇଁ ଯେ ବ୍ଲଗ୍ରେ ବି ବହୁତ ଲୋକ ବି କହୁଛନ୍ତି, କାହିଁ ଭାଇ ଭିଡ଼ିଓ ଆସୁନି, ଆସୁନି, ଆସୁନି। ଭାଇ, ବିଶ୍ୱାସ କର, ମୋ ମୁଣ୍ଡ ଖରାପ ହେଇଯାଉଛି, କାହିଁକିନା କାମ କରିବି ନା ବ୍ଲଗ୍ ବନେଇବି ନା ବ୍ଲଗ୍ ଏଡ଼ିଟିଂ କରିବି, ବହୁତ ଟେନସନ୍ରେ ମଣିଷ ପଡ଼ିଯାଉଛି। ଗୋଟେ ବ୍ଲଗ୍ ଏଡ଼ିଟିଂ କରିବାକୁ କେତେ ସମୟ ଲାଗୁଛି ଯେ ୟୁଟ୍ୟୁବର ଭାଇମାନଙ୍କୁ ପଚାରନ୍ତୁ, ସେମାନେ କହିବେ। ଥମ୍ବନେଲ୍ ବନେଇବାକୁ କେତେ ସମୟ ଲାଗୁଛି, ସେମାନଙ୍କୁ ପଚାରନ୍ତୁ, ହେଲା। କିନ୍ତୁ ଏତେ କାମ ଭିତରେ ତ ଜାଣିଥିବେ ତ ମୋର ଗ୍ୟାରେଜ୍ ଲାଇନ୍। ଆଉ ଗୋଟେ କଥା କହୁଛି, ସେଇଥିପାଇଁ ବ୍ଲଗ୍ ମୁଁ ବନେଇ ପାରୁନି। ଆଉ ସେଇଥିପାଇଁ ଟିକେ ସପ୍ତାହକୁ ଥରେ ଆସୁଛି, ଆଉ 5 ଦିନକି ଥରେ, କେମିତି 10 ଦିନକି ଥରେ, ଏମିତି ବ୍ଲଗ୍ ଗୋଟେ ଗୋଟେ ପଡ଼ୁଛି। ତ ସର୍ଟ ଭିଡ଼ିଓ କଣ୍ଟିନ୍ୟୁ ପକାଉଛି, କଣ୍ଟିନ୍ୟୁ ବି ଦିନେ ଛଡ଼ା ଦିନେ ବି ହେଇଯାଉଛି କେତେବେଳେ କେମିତି, କାହିଁକିନା କାମ ବ୍ୟସ୍ତରେ କିଛି ବି କରିପାରୁନି। ତ ବର୍ତ୍ତମାନ ଆଜି ଆପଣମାନଙ୍କୁ ଦେଖାଉଛି, ମୁଁ ଯେଉଁ ଜାଗାରେ ଥିଲି, ମୁଁ ସେଇ ଜାଗାରେ ଏବେ ଅଲରେଡ଼ି ନାହିଁ। ଯେଉଁ କହୁଥିଲି ନନ୍ଦନକାନନ ପାଖରେ ଯେଉଁ ଗ୍ୟାରେଜ୍ ଥିଲି, ସେଇ ଜାଗାରେ ଏବେ ନାହିଁ। ତ ବର୍ତ୍ତମାନ ମୁଁ ଅଲଗା ଜାଗାରେ ଏବେ ଅଛି, ମାନେ ଡମଣା ଶୈଳେଶ ବିହାର ପାଖରେ, ମାନେ ନୂଆ ଗୋଟେ ଗ୍ୟାରେଜଟେ ଖୋଲା ହେଇଛି। ଏଇ ଗ୍ୟାରେଜଟା ଚାଲିଥିଲା, ବର୍ତ୍ତମାନ ଏଇଟା ଆଉ ଗୋଟେ ଖୋଲା ହେଇଛି। ବର୍ତ୍ତମାନ ଆଜି ଆମର କ'ଣ କାମ ଗ୍ୟାରେଜରେ ଦେଖନ୍ତୁ ପୁରା। ଆଉ ଗୋଟେ ଦେଖେଇବି କାମ ତ କ'ଣ ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ପୁରା ଆଜି ଖରା ବି ପ୍ରବଳ, ଶୀତ ଦିନ ନା, ଶୀତ ଦିନ ଖରା ବି ପ୍ରବଳ ଆଜି। ଆଉ ଆମ ଗ୍ୟାରେଜର ବୋର୍ଡ଼ଟା ଦେଖନ୍ତୁ, ମହାଲକ୍ଷ୍ମୀ ଅଟୋମୋବାଇଲ୍ସ। ଏଇ ବୋର୍ଡ଼ କିଏ ଚିରି ଦେଲାଣି କେଡ଼େ କି, ଏଁ? ତ ଗାଇସ୍, ବର୍ତ୍ତମାନ ଆଉ ଆସୁ ଆସୁ କାମ ବି ଆମର ଏଇଠୁ ଆରମ୍ଭ ବି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏଇ ଗାଡ଼ିଟା କାମ ହେବାକୁ, ଫୁଲ୍ ବଡି କାମ ହେବାକୁ ଆସିଛି। ଆଉ ଏଇ ଡେଣ୍ଟ ପୁଲର ଆକା ମୁଁ ତ କାମ ଅଧା କରିସାରିଲିଣି, ମାନେ ଶେଷ ହେବା ଉପରେ ଆଉ ହେଲା। ଆଉ ଏଇ ଗାଡ଼ିର ବି କାମ ଅଛି। ଏଇ ଗାଡ଼ି ବର୍ତ୍ତମାନ କାମ ଚାଲିଛି, ମେକାନିକାଲ କାମ, ତାପରେ ବଡି ଫଡି କାମ ହବ। ଆଉ ଏଇ ଜାଗାର ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ସଟକଟିଆ ଜାଗା ଟିକେ ଅଛି, ହେଲା। ଏପଟେ ଗୋଟେ ପଛପଟେ ଗୋଟେ ଆପାର୍ଟମେଣ୍ଟ ଅଛି, ସେଇଠି ଯେମିତି ଆପାର୍ଟମେଣ୍ଟଟେ ଥିଲା, ହେଲା। ଆଜି ବଢ଼ିଆ କିନ୍ତୁ ପବନ ଦଉଛି, ନଙ୍ଘା ଜୋରରେ ପବନ ଦଉଛି। ମୁଁ ଆମର ଏଇଠି ଲାଟ୍ରିନ୍ଟା ଅଛି, ଗୋଟେ ଛୋଟ ଲାଟ୍ରିନ୍ଟେ ଅଛି। ଆଉ ଏଇଠି ଡ୍ରମ୍ ଅଛି, ପାଣି ଏଇ ପାଇପ୍ରେ ଆସୁଛି, ଆଉ କିଛି ଅସୁବିଧା ନାହିଁ, ସବୁ ସୁବିଧା ଅଛି। କିନ୍ତୁ ବାକି ମୁଁ ଏକେଲା ରହୁଛି ଏଇଠି। ଆଉ ଗୋଟେ ସାନ ଭାଇଟେ ବି ମୋର ଆସିବ ଭାରି, ସେ ବେଶୀ ଅଳ୍ପ ଦିନ ଭିତରେ ଗାଁକୁ ଯାଇଛି, ମୋ ପାଖରେ ସେଇଠି ଥିଲା। ଆଉ ବର୍ତ୍ତମାନ ଏଇ ଗ୍ୟାରେଜରେ ବି କୁନି କୁକୁରଟେ ରହୁଛି, ଦେଖନ୍ତୁ କୋଉଠି ଶୋଇଛି। ଏ ଟଫି, ଟଫି, ଦେଖ, ତା ଦେହରେ ମାଉଁସ ନାହିଁ, ମାନେ ଏ ମରୁ ମରୁକା। ଗାଇସ୍, ଗୋଟେ ସର୍ଟ ଭିଡ଼ିଓରେ ମୁଁ ପକେଇଥିଲି, ଇଏ ମରୁ ମରୁକା ବଞ୍ଚି ଯାଇଛି, ହେଲା। ଦେଖନ୍ତୁ କେଡ଼ିକି ଛୋଟ କୁନି ଛୁଆ, ତା ପପି ଛୁଆ। ଇଏ ମାନେ ନ ଖାଇବାରୁ ଏମିତି ପୁରା ତା ଶରୀରଟା ହେଇଯାଇଛି, ହେଲା। ତା ମାଆର ବି ଶରୀର ଏଇଭଳିଆ ହେଇଯାଇଛି। କିନ୍ତୁ ଆମେ ରହିଲେ କଣ୍ଟିନ୍ୟୁ ଖାଇବାକୁ ଆମେ ଦଉଛୁ, ସେ ମୋଟା ହେଇଯିବ, ଦେଖନ୍ତୁ। ଆଉ ସେଇଠି ଆମର ଯେଉଁ ନନ୍ଦନ ବିହାରରେ ଛୋଟ ଛୋଟ କୁକୁର ଛୁଆ ବି ଦେଇଛି, ସେଠି ବି ବଢ଼ିଆ କ୍ୟୁଟ୍ କ୍ୟୁଟ୍ ବେବି ଛୁଆ ଦେଇଛି। ତ ବର୍ତ୍ତମାନ ଆପଣମାନଙ୍କୁ କହୁଛି ଆଉ ଗୋଟେ କଥା, ତ ଏଇଥର ମୁଁ ଚେଷ୍ଟା କରିବି ରେଗୁଲାର ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ ଗୋଟେ କଥା କହୁଛି, ଆମର ତ ଗ୍ୟାରେଜ୍ ଖୋଲା ହେଇଗଲା। ତ ବର୍ତ୍ତମାନ ମୁଁ କେଉଁ କାମ କରୁଛି, ବହୁତ ଲୋକଙ୍କର ବହୁତ ଡିମାଣ୍ଡ ଅଛି, କାହିଁକିନା ଭାଇ ତମେ କେଉଁ କାମ କରୁଛ କୁହ। ତ ବର୍ତ୍ତମାନ ମୁଁ ମେକାନିକାଲ କାମ ଅଧା ଅଧା ସେଟା ବି କାମ ଜାଣିଛି। ଆଉ ଆମର ମେନ୍ ଟପିକ୍ କାମ ହେଉଛି ବଡି ଡେଣ୍ଟିଂ ଆଉ ପେଣ୍ଟିଂ, ହେଲା। ଡେଣ୍ଟିଂର ମତଲବ ଆପଣମାନଙ୍କୁ କହୁଛି, ଧରିନିଅ ଏଇ ଗାଡ଼ିଟା ମାଡ଼ ହେଇଛି, ହେଲା, ମାଡ଼ ହେଇଛି। ଏଇ ଜାଗା ଦେଖନ୍ତୁ, ମୁଁ ଡେଣ୍ଟିଂ କରିଛି, ମାନେ ଏଇଟା ପୁରା ମାଡ଼ ହେଇଯାଇଥିଲା, ଆଉ ପୁରା ସିଧା ସିଧି କରିବ, ସିଧା କରିକି ମାନେ ଫିନିସିଂ ଭାବରେ କାମଟା ହେବ। ଦେଖନ୍ତୁ, ଚାରିପଟ ଯାକ ଗାଡ଼ି ବାହାର ଯାକ ବୁଲେଇ ଦେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇ ଜାଗାଟା ଚେପା ଥିଲା, ଏଇ ଜାଗାଟା ଉଠେଇ ଦେଇଛି। ଆଉ ଏଇ ଜାଗାଟା ପୁରା ଖତରନାକ ଚେପା ଥିଲା। ଏଇ ଜାଗାଟା ପୁରା ପଶି ଯାଇଥିଲା, ତାକୁ ଖୋଲା ଖୋଲି କରି ରାତିରେ ବାଡ଼େଇ ଦେଇଛି, ପୁରା କାମଟା ରେଡ଼ି କରିଦେଇଛି। ହେଲା, ଆଉ ତାଠୁ ବଡ଼ ଖତରନାକ ହେଇଥିଲା କ'ଣଟେ ଜାଣିଛନ୍ତି? ଏଇଠି ଦେଖନ୍ତୁ, ଏଇଟା ପୁରା ଖତରନାକ, ପୁରା ଚେପା ହେଇଯାଇଥିଲା, ମାନେ ଭିତରକୁ ପଶିକି ଟଣାଟଣି ହେଇଛି। ଦେଖ, ପିତ୍ତଳ ଓଲ୍ଡିଂ ଏକା ମାରା ହେଇଛି। ମାରିକି ପୁରା କାଲି ଦେଖନ୍ତୁ, ଏ କପଡ଼ା ଦେଇଥିଲି ପୋଡ଼ିଯିବ ବୋଲି। ହେଲା, ଏଇଟା ପୁରା ଚେପା ହେଇଯାଇଥିଲା। ଆଉ ଗାଡ଼ିର କଣ୍ଡିସନ୍ ବୋଲେ ସିଏ ବି ଭଲ ଅଛି, କିନ୍ତୁ ଏଇ ଗାଡ଼ି ପୁରୁଣାରୁ ନୂଆ ହେଇକି ଯିବ। ଆମ ଗ୍ୟାରେଜକୁ ଆସିଲେ କିମ୍ବା ଯେଉଁ ଗ୍ୟାରେଜକୁ ଯାଆନ୍ତୁ, ଡେଣ୍ଟିଂ ପେଣ୍ଟିଂ ଯେଉଁଠି ହେଉଥିବ, ପୁରୁଣାରୁ ନୂଆ ହେଇକି ପୁରା ଯିବ। ବାଗେଇକି ଫିନିସିଂ କାମ ପୁରା ରେଡ଼ି ହେଇକି ଯିବ। ତ ଗାଡ଼ିକି ଦେଖିକି ମାନେ ରେଟ୍ଟା ଆମର କୁହାହେଉଛି। ସେମିତି ତ ଭାଇ, ତମେ ବି ପଚାରୁଥିବ, ଭାଇ, ଗୋଟେ ଗାଡ଼ି ମାନେ ସଜ କରିବାକୁ ଆଉ ଗୋଟେ ଗାଡ଼ି ଡେଣ୍ଟିଂ ପେଣ୍ଟିଂ କରିବାକୁ କେତେ ପଇସା ନେଉଛ? ଭାଇ, ଗାଡ଼ି ଦେଖିକି ଆମେ କହିବୁ କେତେ ରେଟ୍ କ'ଣ। ଆଉ ମୋତେ ବି ଏଇ ମୁଁ ଦେଇଦେବି, ଏଇଥିରେ ନମ୍ବର ଦେଇଦେବି, ଏଇଥିରେ କଣ୍ଟାକ୍ଟ କରିବେ ତ ଆସିବେ ହେରି। କିନ୍ତୁ ମୋ ନମ୍ବର ତ ଦେବିନି, ବାବୁଙ୍କର ନମ୍ବର ଦେଇ, ମାନେ ଆମ ଗ୍ୟାରେଜ ଓନରର ଯାର, ତା ନମ୍ବର ଦେବି। ତ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ଆସିକି ଆପଣ ନିଜ ଗାଡ଼ି ପୁରା କ୍ଲିନିଂ କରିକି, ପୁରା ଡେଣ୍ଟିଂ ପେଣ୍ଟିଂ କରିକି ପୁରା ନେଇଯିବେ। ଆଉ ହେଲା, ତ ବର୍ତ୍ତମାନ ପୁରୁଣା ଅଛି, ନୂଆ ହେବ। ତ ଏମିତି ମିଠା ମିଠା ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଏଇଠି ଆମର କାମ ହେଉଛି ମେକାନିକାଲ କାମ, ଡେଣ୍ଟିଂ ପେଣ୍ଟିଂ କାମ, ଆଉ ବିଭିନ୍ନ ପ୍ରକାର ଏବେ ନୂଆ ଷ୍ଟାଫ୍ ସବୁ ଖୋଲା ହେଇଛି। ମାନେ ଗ୍ୟାସ୍ ୱେଲ୍ଡିଂ ହେଉଛି ଏଇପଟେ। ଏଇପଟେ ଅଲଗା ଷ୍ଟାଫ୍ ଯେଉଁ ଥିଲେ, ଏ ଟାଙ୍କି ସିଲିଣ୍ଡରଟା ଅଛି। ହେଲା, ଆଉ ଏଇଠି ଆମ ସିଲିଣ୍ଡର ଆଉ ଡିଏ ଆଉ ଅକ୍ସିଜେନ୍, ବାସ୍। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଭିଡ଼ିଓଟା ମୋର ତ ଛୋଟ ହେଇପାରେ, କିନ୍ତୁ ଆଶା କରୁଛି ଭଲ ଲାଗିଥିବ। ଆଉ ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସୋ ମିଠା ମିଠା କମେଣ୍ଟ ଦେବେ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ।